ମତେ ଛୁଆବେଳ ଠାରୁ ସୁପର ହିରୋ ଫିଲ୍ମ ଭଲ ଲାଗେ ଏବଂ ସୁପର ହିରୋ ଫିଲ୍ମ କାହାକୁ ଭଲ ନ ଲାଗିବ। ଯେତେବେଳେ ଆମେ ଦେଖୁଛନ୍ତି କି ମଣିଷ ଜୀବନରେ ସୁପର ପାୱାର ଆସିଯାଉଛି, ସେତେବେଳେ ତାର ଜୀବନ ବଦଳିଯାଏ। ଯେତେବେଳେ ସେ ମଣିଷ ସୁପର ପାୱାର ବାହାର କରେ, ସେତେବେଳେ ଆମେ ଭାବନ୍ତି କି ଆମ ପାଖରେ ବି ଏମିତି ସୁପର ପାୱାର ଥାନ୍ତା, ଆମ ଜୀବନ ବି ଭଲ ହୋଇଥାନ୍ତା ଏବଂ ସୁପର ପାୱାର ଦ୍ୱାରା ସବୁ ପ୍ରୋବ୍ଲେମର ସମାଧାନ କରିପାରନ୍ତେ। ଏବଂ ତାପରେ ଆମେ ବାସ୍ତବ ଜୀବନରେ ଆସି ଏଇ କଥା ଭାବନ୍ତି କି ମୋ ପାଖରେ ତ କୌଣସି ସୁପର ପାୱାର ନାହିଁ ଏବଂ ଆମକୁ ଏହି ଜୀବନ ବିନା ସୁପର ପାୱାରରେ ବଞ୍ଚିବାକୁ ପଡିବ। ଯଦି ମୁଁ ଆପଣଙ୍କୁ କହିବି ଆମ ପାଖରେ ବି ସୁପର ପାୱାର ଅଛି ଏବଂ ଆମକୁ ତାକୁ ଖୋଲିବାର ଅଛି ଏବଂ ଯଦି ଆପଣ ଏହି ସୁପର ପାୱାରକୁ ଅନଲକ୍ କରିଦେବେ, ସେ ଯିଏ ବି ହେଉ, ଏହି ଦୁନିଆର କିମ୍ବା ଅନ୍ୟ ଦୁନିଆର, ଆପଣଙ୍କୁ ହରାଇ ପାରିବେ ନାହିଁ। ଏହି ଭିଡିଓକୁ ଫୁଲ ଦେଖ, କାହିଁକି ନା ମୁଁ ସବୁ କଥା ସତ କହୁଛି ଏବଂ ଆପଣଙ୍କୁ ଉଦାହରଣ ବି ଦେବି। ଅସଲି ଦୁନିଆରେ କିଏ କିଏ ସୁପର ପାୱାର ପାଇଛନ୍ତି, ଯେଉଁମାନେ ଏହି ଶକ୍ତିକୁ ପାଇଛନ୍ତି, ଏହି ଶକ୍ତିକୁ ପାଇକି କେହି ବି ସୁପର ହିରୋ ହୋଇନାହିଁ, ବରଂ ଭଗବାନ ହୋଇଛନ୍ତି ଏବଂ ଏମାନଙ୍କ ନାମ ହଜାରେ ଥର ଆପଣ ଶୁଣିଥିବେ ଏବଂ ଆପଣ ଧ୍ୟାନ ଦେଇ ନଥିବେ, କାହିଁକି ନା ଆପଣଙ୍କୁ ଜଣା ନାହିଁ ଏମାନଙ୍କ ବଳ କେତେ। ଚାଲ, ଏହି ଶକ୍ତିର କିଛି କଥା କହୁଛି। ଛତ୍ରପତି ସମ୍ଭାଜୀ ମହାରାଜ ଏହା ଏକମାତ୍ର ସତ ଉଦାହରଣ ଯାହା ପାଖରେ ଏହି ଶକ୍ତି ଥିଲା। ଏହି ଶକ୍ତି ପାଇଁ ସେ ବାଘର ପାଟି ଚିରି ଦେଇଥିଲେ। ଟିକେ ଭାବ, ଏତିକି ଶକ୍ତି ତାଙ୍କ ପାଖକୁ ଆସିଲା କେମିତି? ଆପଣ ଭାବୁଥିବେ କି ତାଙ୍କ ଦେହରେ ସେତିକି ପାୱାର ଥିବ, ଯାହା ଦ୍ୱାରା ସେ ଏଇଟା କରିଦେଲେ। ନାହିଁ ଭାଇ, କାହିଁକି ନା ବଡ ବଡ ତାକତବର ମଣିଷ ବି କୁକୁରକୁ ଡରି ପଳାନ୍ତି। ଏଠାରେ କଥା କିଛି ଅଲଗା। ଯେତେବେଳେ ଔରଙ୍ଗଜେବ ଛତ୍ରପତି ମହାରାଜକୁ ଛଳନା କରି ବନ୍ଦୀ ବନାଇଦେଲେ, ସେତେବେଳେ ଔରଙ୍ଗଜେବ କେବଳ ଛତ୍ରପତି ମହାରାଜଙ୍କ ଠାରୁ କଥା ଆଦାୟ କରିବା ପାଇଁ କିଛି ବି କରୁଥିଲେ। ଚାଲ, ଗୋଟେ କଥା କୁହ, କାହାଠାରୁ କିଛି କଥା ଆଦାୟ କରିବାର ଅଛି, ତାହେଲେ ତମେ କଣ କରିବ? ପ୍ରଥମେ କିଛି ଲୋଭ ଦବ, ତାପରେ କିଛି ପଇସା ଦବ, ନ ମାନିଲେ ଫିଜିକାଲ ଟର୍ଚର କରିବ। ଏବଂ ଏହା ଗୋଟେ ସାଧାରଣ ଫିଜିକାଲ ଟର୍ଚର ନାହିଁ ଏବଂ ନର୍କରେ ବି ଯଦି ଶାସ୍ତି ମିଳେ ନା, ତାହେଲେ ଏହାଠାରୁ କମ ହେବ। ଔରଙ୍ଗଜେବ କଣ ନ କଲେ ସମ୍ଭାଜୀ ମହାରାଜଙ୍କ ସାଙ୍ଗରେ? ଆଖି ଫୁଟାଇ ଦେଲେ, ଚମଡା ବାହାର କଲେ, ନଖ ବାହାର କଲେ। ଯେତେବେଳେ କଷ୍ଟ ଦେବା ପାଇଁ ଯାଏ, ସେତେବେଳେ ପଚାରେ, ମୋ କଥା ମାନିବୁ କି ନାହିଁ? ଏବଂ ଏହା ଶୁଣି ସମ୍ଭାଜୀ ମହାରାଜ ହସି କୁହନ୍ତି, ଯାହା କରିବାର ଅଛି କରିଦେ, କିନ୍ତୁ ମୁଁ ତୋ କଥା ମାନିବି ନାହିଁ। ଏବେ ଟିକେ ଭାବ, ଏଇଟା କେଉଁ ଶକ୍ତି ଯିଏ ଛତ୍ରପତି ସମ୍ଭାଜୀ ମହାରାଜକୁ ହରାଇବା ପାଇଁ ଦେଉନାହିଁ? ତାପରେ ଔରଙ୍ଗଜେବ ଛତ୍ରପତି ସମ୍ଭାଜୀ ମହାରାଜକୁ କାଟିକି ଫିଙ୍ଗି ଦେଲେ, କିନ୍ତୁ ଛତ୍ରପତି ମହାରାଜକୁ ହରାଇ ପାରିଲେ ନାହିଁ। ଏଇଟା ସେଇ ଶକ୍ତି ଯାହାକୁ କୁହାଯାଏ ମନର ଶକ୍ତି। ଯେଉଁ ଲୋକମାନଙ୍କର ମନର ଶକ୍ତି ଶକ୍ତିଶାଳୀ ଅଛି, ତା ଦେହକୁ ମାରି ପାରିବେ, କିନ୍ତୁ ତାକୁ ହରାଇ ପାରିବେ ନାହିଁ ଏବଂ ସେ ବଳବାନ ହୋଇଯାଏ। ଆପଣ ଜିମ୍ ଯାଇକି ନିଜ ଦେହକୁ ଷ୍ଟ୍ରଙ୍ଗ ବନାଇଥିବେ, କିନ୍ତୁ ଆପଣଙ୍କ ଆଗରେ ଯଦି ଗୋଟେ ସୁନ୍ଦରୀ ଝିଅ ଆସୁଛି ଏବଂ ଆପଣ ଭାବନାରେ ଢୁକି ଗଲେ, ସେତେବେଳେ ତମର ତାକତବର ଦେହ କୌଣସି କାମରେ ନାହିଁ। କିଛି ଏମିତି ପ୍ରୋବ୍ଲେମ ଅଛି ଯେଉଁଠାରେ କି ତମ ଦେହର ବଳ କାମ ଦେବ, ଯେଉଁଠାରେ କି ତମର ମନର ଭାବନା ଷ୍ଟ୍ରଙ୍ଗ ଥିବ। ଆପଣ ତମର ଦେହର ଶକ୍ତି ଜିମ୍ରେ ତ ଦେଖାଇ ପାରିବେ, କିନ୍ତୁ ତମ ଆଗରେ ବନ୍ଧୁକ ଧରି ଗୋଟିଏ ଆତଙ୍କବାଦୀ ଆସୁଛି, ତାହେଲେ ତମର ଦେହ ଥରିବାକୁ ଷ୍ଟାର୍ଟ ହୋଇଯିବ। ସେଥିପାଇଁ ମୁଁ କହିଲି, ତମର ମନ ତମର ସୁପର ପାୱାର। ଭଗତ ସିଂ, ଯେତେବେଳେ ତାଙ୍କ ମା କହିଲେ, ପୁଅ, ତୁ କେବେ ବାହା ହବୁ? ତାପରେ ସେ କହିଲେ, ମୁଁ ବାହା ହୋଇସାରିଛି ମା, ସ୍ୱାଧୀନତାକୁ। ଏବେ ସେ ମୋର ସ୍ତ୍ରୀ। ତ ତମେ ଭାବି ପାରୁଛ, 22ରୁ 23 ବର୍ଷର ପିଲା କାହା ପଛରେ ପଡେ ତ ସେ ହେଉଛି ଝିଅମାନଙ୍କ ପଛରେ। କିନ୍ତୁ ଭଗତ ସିଂ ତାକୁ ଛାଡିକି ଜୀବନରେ କିଛି ଅଲଗା କରିବା ପାଇଁ ଚାହୁଁଥିଲେ। ଚାଲ, ତମେ ଏବେ ଗୋଟେ କଥା କୁହ, କେତେ ଦିନ ପର୍ଯ୍ୟନ୍ତ ନ ଖାଇକି ରହିପାରିବ? କେବଳ ଗୋଟିଏ ଦିନ। ଭଗତ ସିଂ 64 ଦିନ ପର୍ଯ୍ୟନ୍ତ ନ ଖାଇ ରହିଥିଲେ। ମୁଁ କିମ୍ବା ଆପଣ ଏହା କରିବା ପାଇଁ ଭାବି ପାରିବା ନାହିଁ। ଏହା କରିବା ପାଇଁ କିଛି ସୁପର ପାୱାର ଦରକାର। ସେହି ସୁପର ପାୱାର ହେଉଛି ତମର ମନ। ଏହାକୁ ମଜବୁତ ବନାଇବାର ଅଛି ତ ଏଇଆ କରିବାକୁ ପଡିବ। ମୁଁ ଏବେ ଯାହା କହିବାକୁ ଯାଉଛି, ତାହାକୁ ଲେଖିନିଅ, କାହିଁକି ନା ଏହି ଫର୍ମୁଲା ମନକୁ ମଜବୁତ ବନାଏ। ମୁଁ ମୋର ଜୀବନରେ ଆସୁଥିବା କୌଣସି ପ୍ରୋବ୍ଲେମ ଠାରୁ ଭାଗିବି ନାହିଁ, ବରଂ ମୁଁ ଲଢ଼ିବି। ଜୀବନରେ ଯଦି ମତେ ଲାଗିବ ମୁଁ ବହୁତ ଚିନ୍ତା ଏବଂ ଦୁଃଖରେ ଅଛି, ତ ମୁଁ କେବେ ବି ତାଠାରୁ ବଞ୍ଚିବା ପାଇଁ ନିଶାଦ୍ରବ୍ୟ ଆଡକୁ ଯିବି ନାହିଁ। ମୁଁ ସେଇ ଦୁଃଖ ସାଙ୍ଗରେ ଲଢ଼େଇ କରିବି। ମୁଁ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବି। ଯଦି ନିଜକୁ ଜାଣିବା ପରେ ମୋର ଦୁଃଖ ପଳାଇ ଯାଉଛି ଏବଂ ଦୁଃଖ ଖତମ ହେଲେ ମୋର ମନ ଶକ୍ତିଶାଳୀ ହେବ, ତାହେଲେ ମୁଁ ନିଜକୁ ଜାଣିବା ପାଇଁ ଚେଷ୍ଟା କରିବି। ଆଜି ପର୍ଯ୍ୟନ୍ତ ଆମ ମନ ଯେମିତି ଦୁର୍ବଳ ହୋଇଯାଉଛି, ଏମିତି କୁରୁକ୍ଷେତ୍ରରେ ଅର୍ଜୁନର ମନ ଦୁର୍ବଳ ହୋଇଥିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସୁରକ୍ଷା କରିଥିଲେ ଏହା କହିକି କି ତମ ପାଖରେ କେତେ ଶକ୍ତି ଅଛି। ଏବଂ ଯେତେବେଳେ ଅର୍ଜୁନ ନିଜର ଶକ୍ତି ଜାଣିଲେ, ସେତେବେଳେ ଏଇଟା ହେଲା, ଅସ୍ତ୍ର ବାହାର କର ମୋର, ମତେ ଲଢ଼େଇ କରିବାକୁ ଅଛି, କୁରୁକ୍ଷେତ୍ରରେ ଓହ୍ଲାଇ କିଛି କରିବାର ଅଛି। କି ଅସ୍ତ୍ର ବାହାର କର ମୋର, ମତେ ଲଢ଼େଇ କରିବାର ଅଛି, କୁରୁକ୍ଷେତ୍ରରେ ଓହ୍ଲାଇ କିଛି କରିବାର ଅଛି। ମନ ମୋର ଯେଉଁ ଦୁର୍ବଳ ଥିଲା, ଏବେ ବଦଳି ଆସିଲା। ଅଧର୍ମୀ ମାନେ ମତେ ଦେଖି ଚିନ୍ତାରେ ପଡିଗଲେ। କାମ ମୋର ହେଉଛି ଧର୍ମର, ମତେ କରିବାକୁ ଯିବାର ଅଛି ଏବଂ ଅସ୍ତ୍ର ବାହାର କର ମୋର, ମତେ ଲଢ଼େଇ କରିବାର ଅଛି।